ଦେଖିପାରୁଥିବେ ଆମେ ଏବେ ପୁରୀ ଆସିଛୁ ବୁଲିବା ପାଇଁ। ଦେଖନ୍ତୁ ମୁଁ ତମକୁ ଦେଖାଉଛି। ଦେଖିପାରୁଥିବେ ଚାଉମିନ୍ ତାଙ୍କର ଅର୍ଡ଼ର ଆସିଥିଲା, ଆମର ଅର୍ଡ଼ର ଆସିନଥିଲା। ଅର୍ଡ଼ର ଆସିଗଲା ଚାଉମିନ୍ ଦୋକାନରେ। ଚାଉମିନ୍ ଖାଉଥିଲୁ। ଚାଉମିନ୍ କେମିତି ହେଇଛି ଟେଷ୍ଟ କଲି, ବହୁତ ଭଲ ହେଇଛି। ତାପରେ ଆମେ ବୁଲିବାକୁ ଗଲୁ ରାମଦୋଳିକୁ। ରାମଦୋଳି ବହୁତ ସ୍ପିଡ଼ ଯାଉଥିଲା, କେତେ ଝୁଲଣା ଦୋଳି ପଡ଼ିଥିଲା, ବହୁତ ସୁନ୍ଦର ଲାଗୁଥିଲା। ବହୁତ ଭିଡ଼ ହେଇଥିଲା ଲୋକ ଗହଳି। ରାମଦୋଳି ଖେଳିକି କେତେ ପ୍ରକାର ଅନ୍ୟାନ୍ୟ ପ୍ରକାରର ଦୋଳି ବି ଖେଳ ହେଉଥିଲା, ଆଉ ବହୁତ ଭିଡ଼ ହେଇଥିଲା ଗହଳି ମାଳରେ। ଆମେ ବସି ପାରିଲୁନି। ବହୁତ ଦେଖି ବହୁତ ସୁନ୍ଦର ଲାଗିଲା। ଲୋକମାନେ ବି ତାପରେ ରଥକୁ ବୁଲିବାକୁ ଆଇଲୁ। ରଥ ଦେଖି ବହୁତ ଭିଡ଼ ହେଇଥିଲା ରଥ ପାଖରେ। ଆମେ ରଥ ଟିକେ ଛୁଇଁ ପାରିଲୁନି, ଲୋକ ପ୍ରବଳ ଭିଡ଼। ଦେଖନ୍ତୁ କେମିତି ହେଇଛି। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଏଥିରେ